ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନ ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ପ୍ରସ୍ତୁତି ଚଳାଇଥିବା ବେଳେ ଏଥିରୁ ବାଦ ପଡ଼ୁନାହାନ୍ତି ବିଭିନ୍ନ ସଂଗଠନ। ଯାଜପୁରରେ ଯାଦବ ମହାସଭା ପକ୍ଷରୁ ଆୟୋଜିତ ହୋଇଛି ମହାସମ୍ମିଳନୀ, ଯେଉଁଥିରେ ଜିଲ୍ଲା ଓ ଜିଲ୍ଲା ବାହାରର ହଜାର ହଜାର ଯାଦବ ସମ୍ପ୍ରଦାୟର ପ୍ରତିନିଧି ଯୋଗଦେଇ ନିର୍ବାଚନରେ ଯାଦବମାନଙ୍କ ପାଇଁ ଆସନ ସଂଗ୍ରହିତ ରଖିବାକୁ ଦାବି କରିଥିଲେ। ସମଗ୍ର ଭାରତବର୍ଷରେ ରାଜନୈତିକ ଇତିହାସରେ ଯାଦବମାନଙ୍କର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଗୋଟେ ଅବସ୍ଥାନ ରହିଛି, ଏବଂ ସେ ସମ୍ପର୍କରେ ଓଡ଼ିଶାର ରାଜନୀତିରେ ଯେଉଁ ସାମାଜିକ ନ୍ୟାୟ ସୋସିଆଲ ଜଷ୍ଟିସ୍ର ଯେଉଁ ଆନ୍ଦୋଳନ ବହୁତ ଦେଶ ଧରି ଆରମ୍ଭ ହୋଇଛି, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇ ହେବ, ଏବଂ ସମାଜରେ ଯାହାର ଯେତିକି ଭାଗିଦାରୀ ଅଛି, ଯାହାର ଯେତିକି ଲୋକସଂଖ୍ୟା ଅଛି, ସେ ଅନୁସାରେ ଆମେ କେମିତି ଆମର ରିପ୍ରେଜେଣ୍ଟେସନ୍ଟା ମଧ୍ୟ ଆସେମ୍ବଲିରେ ଏବଂ ପାର୍ଲାମେଣ୍ଟରେ ପହଞ୍ଚି ପାରିବ, ସେଥିପାଇଁ ଆମ ଲୋକଙ୍କ ଭିତରେ ଗୋଟେ ସଚେତନତା ଆବଶ୍ୟକତା ଅଛି, ଏବଂ ସେ ସଚେତନତା ତିଆରି କରିବା ପାଇଁ ସଂଗଠନ ଗୋଟେ ବାର୍ତ୍ତା ଦେଉଛି ସାରା ରାଜ୍ୟରେ। ପ୍ରକୃତରେ ଆମର ଯେଉଁ ଲୋକସଂଖ୍ୟା ଅଛି, ସେ ଲୋକ ଅନୁସାରେ ଯେଉଁ ଆନୁପାତିକ ପ୍ରତିନିଧିତ୍ୱର ସୁଯୋଗ ରହିବା କଥା ସେଟା ରହିପାରିନି, ଆମେ ସେଥିପାଇଁ ନିତା ବି ଯେଉଁ ବଞ୍ଚିତ କରାହେଇଛି। ମୋତେ ଲାଗୁଛି ଯେ ଏଇଟା ଗୋଟେ ବହୁତ ବଡ଼ ରାଜନୈତିକ ଚକ୍ରାନ୍ତର ଶିକାର ହେଇଛନ୍ତି ଆମ ଯାଦବ ଭାଇମାନେ, ସେଥିରୁ ମୁକୁଳିବା ପାଇଁ ଏବଂ ଆମର ଯେଉଁଟା ହକ୍ ପ୍ରାପ୍ୟ, ଆମେ କାହା ପାଖରେ ଦୟା ଅନୁକମ୍ପା ପାଇଁ ଭିକ୍ଷା କରୁନୁ, ଏଇଟା କରୁଣା ବା କୃପାର କଥା ନୁହେଁ, ଏଇଟା ହେଉଛି ଗୋଟେ ନ୍ୟାଯ୍ୟ ଦାବି, ହକ୍ ପ୍ରାପ୍ୟ ଲଢ଼େଇର କଥା। ଆମେ ଆମର ଭାଗିଦାରୀ ମାଗୁଛୁ, ରାଜନୈତିକ ଭାଗିଦାରୀ ହାସଲ ପାଇଁ ଆମେ ଦାବି କରୁଛୁ, ଏବଂ ସେ ଦାବି ଯେପର୍ଯ୍ୟନ୍ତ ପୂର୍ଣ୍ଣ ନହେଇଛି ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଆରମ୍ଭ ହେବ ଏବଂ ଚାଲିବ। ଯାଦବଙ୍କୁ ଯିଏ ପ୍ରାର୍ଥୀ କରିବ ସିଏ ଭୋଟ ପାଇବ ବୋଲି ମଧ୍ୟ ଘୋଷଣା କରାଯାଇଥିଲା। ନିଶ୍ଚିତ ଭାବରେ ଯାଦବ ଜାତି ଏବଂ ବିଶେଷ କରି ଗୋପାଳ ଜାତି ଯେଉଁ ସାରା ଦେଶରେ ଏବଂ ଆମ ରାଜ୍ୟ ତଥା ଆମ ଜିଲ୍ଲାରେ ମଧ୍ୟ ଏକ ଏକକ ବଡ଼ ଜାତି, ତେଣୁ ଏ ଜାତିର ବହୁତ ଅବହେଳିତ ହୋଇକି ରହିଛନ୍ତି। ଆଗାମୀ ଦିନରେ ସାମାଜିକ ଅର୍ଥନୈତିକ ବିଶେଷ କରି ସର୍ବୋପରି ରାଜନୈତିକ ବିକାଶରେ କେମିତି ଯାଦବମାନେ ଭାଗ ନେବେ ଏବଂ ତାଙ୍କ ଏଇ ଆମ ସମ୍ପ୍ରଦାୟ ଆଗକୁ ଯିବ ସେ ଲକ୍ଷ୍ୟ ନେଇ ଆଜିର ସମାବେଶ ଆୟୋଜନ କରାଯାଇଛି। ଆଜିର 10,000ରୁ ଉର୍ଦ୍ଧ୍ୱ ଯାଦବ ଭାଇ ଭଉଣୀମାନେ ଆଜି ଆମର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଏବଂ ଆଗାମୀ ଦିନରେ ରାଜନୈତିକ ଏକ ପଟ ପରିବର୍ତ୍ତନ କରିବା ପାଇଁ ଯାଦବମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଜିଲ୍ଲା ରହିବ ବୋଲି ଏ ବାର୍ତ୍ତା ଦେଇଛନ୍ତି। ଚାଲିଛି ସଭା, ଚାଲିଛି ଆଲୋଚନା ଓ ବିଚାର ବିମର୍ଶ, ହଜାର ହଜାର ସଂଖ୍ୟାରେ ଏକାଠି ହେଉଛନ୍ତି ଗୋଟିଏ ସ୍ଥାନରେ। ଯେଉଁ ଆଗାମୀ କାର୍ଯ୍ୟକ୍ରମ ରହିଛି ତା ଆଡ଼କୁ ଅଗ୍ରସର ଏବଂ ପ୍ରତିନିଧିମାନେ ଆମେ ଅନୁରୋଧ କରିବୁ ସେମାନେ ଆସି ମଞ୍ଚ। ଯାଜପୁର ସଦର ଥାନା ବରୁମା ଠାରେ ଚାଲିଛି ଯାଦବ ମହାସଭାର ମହାସମ୍ମିଳନୀ, ଯୋଗ ଦେଉଛନ୍ତି ଜିଲ୍ଲା ଓ ଜିଲ୍ଲା ବାହାରର ବହୁ ପ୍ରତିନିଧି। କାହିଁକି ଯାଦବମାନେ ଆଜି ବି ପଛୁଆ? କାହିଁକି ରାଜ୍ୟର 147 ଆସନ ମଧ୍ୟରୁ ମାତ୍ର ଜଣେ ବିଧାୟକ ଯାଦବ ସମ୍ପ୍ରଦାୟର? ଏଭଳି କିଛି ଆଲୋଚନା କରି ଯାଦବ ଜାତିର ଉନ୍ନତି ପାଇଁ ବିଧାନସଭାରେ ସ୍ୱତନ୍ତ୍ର ଆସନ ପ୍ରସ୍ତୁତ ରଖିବାକୁ ଉପସ୍ଥିତ ବକ୍ତାମାନେ ଦାବି କରିଥିଲେ। ଏପରିକି ବିଭିନ୍ନ ଦଳରେ ଥାଇ ମଧ୍ୟ ଗୋଟିଏ ମଞ୍ଚରେ ଅତିଥିମାନଙ୍କୁ ଦେଖିବାକୁ ମିଳିଥିଲା। ସମସ୍ତଙ୍କର ଗୋଟିଏ ମତ ଥିଲା ଯେ ଯାଦବମାନଙ୍କର ଉନ୍ନତି ପାଇଁ କେବଳ ସ୍ଥାନ ସଂରକ୍ଷଣ ହେବା ଆବଶ୍ୟକତା ରହିଛି, ଜନସଂଖ୍ୟା ଆଧାରରେ ଯାଦବମାନଙ୍କର ସ୍ଥାନ ସଂରକ୍ଷିତ କରିବାକୁ ଦାବି କରାଯାଇଥିଲା। ଏହି ସମ୍ମିଳନୀରେ ରାଜ୍ୟ ବାହାରର କେତେକ ପ୍ରତିନିଧି ମଧ୍ୟ ଯୋଗ ଦେଇଥିଲେ। ମାନ୍ୟତା ମିଳିଛି, ମାନ୍ୟତା ନାହିଁ ସେ କଥା ନୁହେଁ, ଏତେ ପପୁଲେସନ ମାନ୍ୟତା ନାହିଁ ବୋଲି କହିବିନି। ଅସର କଥା ହେଉଛି ଯେଉଁ ସାମାଜିକ ନ୍ୟାୟର ଯୁଦ୍ଧ ବିଭିନ୍ନ ରାଜ୍ୟରେ ହେଉଛି, ଓଡ଼ିଶାରେ ମଧ୍ୟ ହେଉଛି, ଏଇ ସାମାଜିକ ନ୍ୟାୟ ଯୁଦ୍ଧରେ ଏମାନେ ଗୋଟେ ବଡ଼ ଅଂଶୀଦାର, ଅନଗ୍ରସର ଶ୍ରେଣୀର, ତେଣୁ ଏମାନଙ୍କୁ ମଧ୍ୟ ନ୍ୟାୟ ମିଳିବା ଦରକାର, ଏମାନେ ସେଇଆ ହିଁ ଦାବି କରୁଛନ୍ତି। ଖାଲି ରାଜନୈତିକ ନୁହେଁ, ଅର୍ଥନୈତିକ କ୍ଷେତ୍ରରେ ହେଲା, ସାମାଜିକ କ୍ଷେତ୍ରରେ ହେଲା, ସବୁ କ୍ଷେତ୍ରରେ ଏଇଥିପାଇଁ ନ୍ୟାୟଟା ମୁଁ ଭାବୁଛି ଦେଶର ଉନ୍ନତି ପାଇଁ ଆବଶ୍ୟକ, ଦେଶର ସମ୍ବିଧାନର ସୁରକ୍ଷା ପାଇଁ ମଧ୍ୟ ଦରକାର, କାରଣ ସମ୍ବିଧାନରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି, ଏ ସମସ୍ତେ ସମାନ ଅଧିକାର ନ ପାଇଲେ ତା ସମ୍ବିଧାନ ଲକ୍ଷ୍ୟ ପୂରଣ ହେବନି। ମୁଁ ଭାବୁଛି ଯାଦବମାନଙ୍କର ଏଇଟା ଗୋଟେ ସଭା କରିବା ଫଳରେ ଏମାନେ ଯେଭଳି ସଂଗଠିତ ହେଉଛନ୍ତି ଯେ ଏମାନଙ୍କର ଯେଉଁମାନେ ରାଜ୍ୟର ନୀତି ନିର୍ଦ୍ଧାରଣ କରୁଛନ୍ତି, ରାଜନୀତି ନିର୍ଦ୍ଧାରଣ କରୁଛନ୍ତି, ସାମାଜିକ ନୀତି ଅର୍ଥନୀତି ନିର୍ଦ୍ଧାରଣ କରୁଛନ୍ତି, ଏ କ୍ଷେତ୍ରକୁ ଏ ଲୋକମାନଙ୍କୁ ଇଗ୍ନୋର କରିପାରିବେନି, ନ କରନ୍ତୁ, ଏମାନଙ୍କର ଗୋଟେ ବଡ଼ ଭାଗ, ଏମାନଙ୍କର ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଯାଦବ ପ୍ରତିଭାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଦବ ଜାତିର ସେମାନେ ଗୋଟେ ସମାବେଶ କରିଛନ୍ତି,
ମୂଳ ଯେ ସେମାନେ କହୁଛନ୍ତି ଆମେ ବହୁତ ପଛୁଆ ଅଛୁ, ଆମର ଯେତେ ପ୍ରତିନିଧି ଯେତେ ଜନସଂଖ୍ୟା ଅଛି ସେ ହିସାବରେ କୋଣ ଅଞ୍ଚଳରେ ଆମର ପ୍ରତିନିଧିତ୍ୱ ନାହିଁ, ପ୍ରଶାସନ ହଉ କିମ୍ବା ରାଜନୀତି ହଉ, ଏମିତି କାହିଁକରି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।